ଦେଖ, ପଲିନୋମିଆଲର ଭାଗ କ୍ରିୟା ତମେ ଆଗରୁ ପଢ଼ିଥିଲ। ପଲିନୋମିଆଲର ଯୋଗ, ବିଯୋଗ ଆଉ ଗୁଣନ କ୍ରିୟା ପଢ଼ିଥିଲ। ଆଜି ପଢ଼ିବା ଭାଗ କ୍ରିୟା। ଭାଗ କ୍ରିୟା କେମିତି ଗୋଟେ ପଲିନୋମିଆଲ ବା ପଲିନୋମିଆଲର କେତେ ପ୍ରକାର ପଲିନୋମିଆଲ ଅଛି, ମନୋମିଆଲ, ବାଇନୋମିଆଲ, ଟ୍ରାଇନୋମିଆଲ, ଏଇଭଳିଆ ଯିବ। ମନୋମିଆଲ ମାନେ ତାର ଗୋଟିଏ ପଦ ଥିବ, ବାଇନୋମିଆଲ ହେଉଛି ଦୁଇଟି ପଦ ଥିବ, ଟ୍ରାଇନୋମିଆଲ ତିନିଟି ପଦ, ଏହିପରି ଭାବରେ କୁହାଯାଏ। ତେଣୁ ଆମେ ତାର ଭାଗ କ୍ରିୟା କେମିତି କରିବା? ମନେକର ଗୋଟିଏ ମନୋମିଆଲ ସାଙ୍ଗରେ ଗୋଟିଏ କ'ଣ ଶୂନ ଘାତି ପଲିନୋମିଆଲକୁ ଆମେ ହରଣ କରିବା। ଗୋଟେ ମନୋମିଆଲ ମନେକର ଏଠି 25, ଉଦାହରଣ ନେବା, ମନେକର 25 ଏକ୍ସ। ଏଇଟା ଗୋଟେ ମନୋମିଆଲ, କାହିଁକିନା ଗୋଟିଏ ପଦ ଅଛି। ତାକୁ ହରିବା, ହରଣ ଚିହ୍ନ ଦେବା, ଗୋଟିଏ ଶୂନ ଘାତି ପଲିନୋମିଆଲରେ ହରିବା। ଶୂନ ଘାତି ମାନେ କ'ଣ ନା ଏକ୍ସର ପାୱାର ବା ଏକ୍ସର ଘାତ ଶୂନ ହେଇଥିବ। ଏକ୍ସର ଘାତ ଶୂନ ଯିଏ ୱାନ୍ ସହିତ ସମାନ। ତେଣୁ ଆମେ ଯେକୌଣସି ସଂଖ୍ୟା ନେଇଗଲେ ସେଇଟା ଗୋଟେ ଶୂନ ଘାତି ପଲିନୋମିଆଲ ବୋଲି ବୁଝାଯିବ। ତେଣୁ ମନେକର 5 ମୁଁ ନେଉଛି, 5 ଗୋଟେ ଶୂନ ଘାତି ପଲିନୋମିଆଲ ବା ଯେକୌଣସି ସଂଖ୍ୟା ଆମେ ହରିବା। ତାହେଲେ ଏଠି 25 ଏକ୍ସରେ 5 ହରିଲେ କେତେ ହେବ? ତାକୁ ଆମେ ହରଣ ଚିହ୍ନ ନଦେଲେ ଏମିତି ଭାଗ କ୍ରିୟା, ଏମିତି ଭଗ୍ନାଂଶ ଆକାରରେ ମଧ୍ୟ ଲେଖି ହେବ। କେମିତି? 25 ଏକ୍ସ ବିଭକ୍ତ 5। ତାକୁ ହରିଲେ କ'ଣ ହେବ? ଏଠି 5 ପଞ୍ଚା 25, ଏଭଳି କଟେଇବ। କଟି କେତେ ହେଇଯିବ ନା 5 ଏକ୍ସ, 5 ଏକ୍ସ ବୋଲି ତମେ ଲେଖିପାରିବ। ତ ସମାନ କ'ଣ ହେଲା? 25 ଏକ୍ସ ହରଣ 5 ସମାନ 5 ଏକ୍ସ ହେଇଗଲା। ସେଇଭଳି ଭାବରେ ତମେ ମନେକର ଏଠି ଦେଖ, ଗୋଟେ ସାରଣୀ ଦେଇଛି, ତମେ ନିଜେ ଆକୁ ପୂରଣ କରିବ। ଏଠି ତିନିଟି ତମର ଦେଇଛି, କ'ଣ ତିନୋଟି କଲମ ଦେଇଛି। ଗୋଟେ ହେଉଛି 2 ଏକ୍ସ ଗୁଣନ 7 ସମାନ କେତେ ହେବ, 3 ଏକ୍ସ ଗୁଣନ 8 ସମାନ କେତେ ହେବ, 4 ଏକ୍ସ ଗୁଣନ 6 ସମାନ କେତେ ହେବ, ଏକ୍ସ ଗୁଣନ ଏ ସମାନ କେତେ ହେବ। ତମେ ଗୁଣନ ଜାଣିଛ, ଏଠି ଲେଖିପାରିବ ଗୁଣିକି। 2 ଏକ୍ସ ଗୁଣନ 7 କେତେ? 14 ଏକ୍ସ। ଏଠି 3 ଏକ୍ସ ଗୁଣନ 8 କେତେ? 8 ତିରି 24 ଗୁଣନ ଏକ୍ସ, 24 ଏକ୍ସ, ଏଭଳି ତମେ ଲେଖିପାରିବ। ଦ୍ୱିତୀୟ କଲମରେ ସେଇଭଳି ଡ୍ୟାସ୍ ଗୁଣନ ଏକ୍ସ ସମାନ 14 ଏକ୍ସ। ତାହେଲେ 7 କେତେରେ 7 ଗୁଣିଲେ 14 ଏକ୍ସ ହେବ? ତ ଏଠି 7 ଅଛି, 7 ଦୁନେ 14, ଆଉ ଗୋଟେ ଏକ୍ସ ଦରକାର। ତେଣୁ ଏଠି କ'ଣ 2 ଏକ୍ସ ଗୁଣନ 7। ଏଠି ଦେଖ, 3 ଏକ୍ସ ଗୁଣନ 8 ସମାନ 24 ଏକ୍ସ। ଏଇଭଳି ତୁମେ ଡ୍ୟାସ୍ ଗୁଡ଼ାକରେ ତୁମେ କ'ଣ ଲେଖା ହେବ ପୂରଣ ନିଜେ ନିଜେ କରିବ। ଏଠି ଥାର୍ଡ଼ କଲମ ସେଇଭଳି ଦେଇଦେଇଛି, ହରଣ ଭାବରେ ଲେଖିଛି। ଏଠି 14 ଏକ୍ସ ବିଭକ୍ତ 7 ସମାନ କେତେ? ସେଭଳି ହରିଦେବ, 7 ଦୁନେ 14, ତେଣୁ 2 ଏକ୍ସ ହେବ। ଏଠି ସେଭଳିଆ 24 ଏକ୍ସ ବିଭକ୍ତ 8 ସମାନ କେତେ? ଏଠି କେତେ ହେବ? 8 ତିରି 24, ତେଣୁ 3 ଗୁଣନ ଏକ୍ସ, 3 ଏକ୍ସ। ତ ଏହିପରି ଭାବରେ ତୁମେ ଏ ସାରଣୀଟାକୁ ନିଜେ ପୂରଣ କରିବ। ତାପରେ ଦେଖ, ଶୂନ ଘାତି ପଲିନୋମିଆଲ ସାଙ୍ଗରେ ଆମେ ଭାଗ କ୍ରିୟା କେମିତି କରିବା? ମୁଁ ବର୍ତ୍ତମାନ ଯେମିତି କହିଲି, ଶୂନ ଘାତି ପଲିନୋମିଆଲ ମାନେ ଯେକୌଣସି ସଂଖ୍ୟାକୁ ଆମେ ଶୂନ ଘାତି ପଲିନୋମିଆଲ ବୋଲି କହିଥାଉ। ଦେଖ, ଏଠି କ'ଣ ଦେଇଛି ତୁମର? 10 ଏକ୍ସ ହରଣ 5। ତାହେଲେ ହରଣ ଚିହ୍ନକୁ ଉଠେଇଦେଲେ ଆମେ ଭଗ୍ନାଂଶରେ ଲେଖିଲେ କେମିତି ଲେଖିବା? 10 ଏକ୍ସ ଭଗ୍ନାଂଶ ବିଭକ୍ତ 5 ସମାନେ 5 ଦୁନେ 10 ଗୁଣନ ଏକ୍ସ ସମାନେ 2 ଏକ୍ସ। ତେଣୁ 10 ଏକ୍ସ ହରଣ 5 ସମାନେ 2 ଏକ୍ସ। ତ ଏହିପରି ଭାବରେ ଆମେ ଶୂନ ଘାତି ପଲିନୋମିଆଲକୁ ମନୋମିଆଲ ସହିତ, ଯେକୌଣସି ସଂଖ୍ୟାକୁ ଆମେ ଗୋଟେ ପଲିନୋମିଆଲ ସହିତ ବିଭକ୍ତ କରିକି ଲେଖିପାରିବା। ମନେକର ଦୁଇ ଘାତି ପଲିନୋମିଆଲ। ଦୁଇ ଘାତି କ'ଣ? 2 ଏକ୍ସ ପ୍ଲସ୍ 5। ଇଏ ଗୋଟେ ଦୁଇ ଘାତି, ଇଏ ଗୋଟେ ପଦ, ଇଏ ଗୋଟେ ପଦ। ଦୁଇ ଘାତି ନୁହେଁ, ଦୁଇ ପଦ ବିଶିଷ୍ଟ ପଲିନୋମିଆଲ। ତେଣୁ ଏଠି 2 ଏକ୍ସ ପ୍ଲସ୍ 5 ହରଣ କେତେ ନେବା? ମନେକର ହରଣ 2 ମୁଁ ନେଉଛି, ତାହେଲେ କେତେ ହେବ? ଆକୁ ଆମେ କେମିତି ଲେଖିପାରିବା? ସମାନ 2 ଏକ୍ସ ବିଭକ୍ତ 2, ଏଠି ପ୍ଲସ୍ ସାଇନ୍ ଦେବା, ଏଇ ପ୍ଲସ୍ ସାଇନ୍ଟା, ପ୍ଲସ୍ 5 ବିଭକ୍ତ 2। ତ ଆମେ କ'ଣ କଲେ? 2କି ଆଗେ 2 ଏକ୍ସ ସାଙ୍ଗରେ ହରିଲେ, ପୁଣି ପ୍ଲସ୍ ସାଇନ୍ ଦେଲେ, ପୁଣି 2କି 5 ସହିତ ହରିଲେ। ସମାନ ଏଠି 2 ଏକ୍ସ ବିଭକ୍ତ 2 ଯେ କେତେ ହେଇଯିବ? ଉପର 2 ତଳ 2 କଟିଯିବ। କଟିଗଲେ ଆଉ କେତେ ରହୁଛି? କେବଳ ଏକ୍ସ ରହୁଛି। ତ ଏଠି ଏକ୍ସ ପ୍ଲସ୍ 5 ବିଭକ୍ତ 2। 5 ବିଭକ୍ତ 2କି ଆମେ ଯଦି ମିସ୍, ଏଇଟା କ'ଣ କି ପ୍ରକାର ଭଗ୍ନ ସଂଖ୍ୟା? ତାର ଲବ ଅଛି ବଡ଼, ହର ଅଛି ସାନ, ତେଣୁ ଅପ୍ରକୃତ ଭଗ୍ନ ସଂଖ୍ୟା। ଆକୁ ମିଶ୍ର ସଂଖ୍ୟାରେ ପରିଣତ କଲେ କ'ଣ ହେବ? 2 ଦୁନେ 4, ଆଉ 5ରୁ 4 ଗଲେ 1, 1 ବିଭକ୍ତ 2, 2 ପୂର୍ଣ୍ଣ 1 ବିଭକ୍ତ 2। ତାକୁ ଏଇଭଳି ମଧ୍ୟ ଆମେ ଲେଖିପାରିବା, ଏକ୍ସ ଯୁକ୍ତ 2 ପୂର୍ଣ୍ଣ 1 ବିଭକ୍ତ 2। ତେଣୁ ଉତ୍ତର ଏତିକି ହେବ। ସେଇଭଳି ତାପରେ ଆସିଲା ଏଇଭଳି ଭାବରେ ତୁମେ କରିବ। ବର୍ତ୍ତମାନ ଏକଘାତୀ ପଲିନୋମିଆଲ ଭାଜକ ଦ୍ୱାରା ଭାଗକ୍ରିୟା କେତେ ଉଦାହରଣ ଦେଖ। ଏଠି ଦେଖ ନମ୍ବର ବିରେ କ'ଣ ଦେଇଛି, 2 20 ଏକ୍ସ ସ୍କୋୟାର ହରଣ 5 ଏକ୍ସ, ହରଣ ଚିହ୍ନ ଦିଆହେଲା। ଏଠି ତୁମେ ସେଇଭଳିଆ ଭଗ୍ନାଂଶ ଭାବରେ କରିବ। 20 ଏକ୍ସ ସ୍କୋୟାର ବା ଏକ୍ସର ଘାତ 2 ବିଭକ୍ତ 5 ଏକ୍ସ। ତଳ ଉପର କ'ଣ କ'ଣ ସବୁ ଆମେ 20 ଏକ୍ସ ସ୍କୋୟାରକୁ ଆଉ କେମିତି ଲେଖିପାରିବା? ଏଠି ମୁଁ ଉପରେ ଲେଖୁଛି, ସମାନ 20 ଲେଖିଲ ଗୁଣନ ଏକ୍ସ। ଏଠି ଏକ୍ସ ସ୍କୋୟାର ମାନେ କ'ଣ? ଦୁଇଟା ଏକ୍ସ ଗୁଣା ହେଇକି ରହିଛି, ଏକ୍ସ ଗୁଣନ ଏକ୍ସ। ତେଣୁ ଏଠି ଲେଖିଦେବା ଏକ୍ସ ଗୁଣନ ଏକ୍ସ ବିଭକ୍ତ 5 ଗୁଣନ ଏକ୍ସ। ବର୍ତ୍ତମାନ ତଳ ଉପର ଆମେ କ'ଣ କ'ଣ କମନ୍ ଅଛି ତାକୁ କାଟିବା। ଦେଖ, ଏଠି 5 ଅଛି ତଳେ, ଉପରେ ଅଛି 20। ତାହେଲେ କେତେ ହେବ? 5 ଚଉ 20। ତାହେଲେ ଉପରେ 4 ରହିଲା। ଏଠି ତଳେ ଏକ୍ସ ଅଛି, ଉପରେ ଗୋଟିଏ ଏକ୍ସକୁ ଆମେ କାଟିଦେବା। ତାହେଲେ ଆଉ ବାକି କ'ଣ ରହିଲା? ଏଠି 4, ଏଠି ଏକ୍ସ, ସମାନ 4 ଏକ୍ସ ରହିଲା। ତେଣୁ 20 ଏକ୍ସ ସ୍କୋୟାର ହରଣ 5 ଏକ୍ସ ସମାନ 4 ଏକ୍ସ। ତ ଏହିପରି ଭାବେ ହରଣ ହେବ। ଆଉ ଗୋଟିଏ ମୁଁ କହିଦେଉଛି ଉଦାହରଣ। ଦେଖ, ଉଦାହରଣ 11, 12 ଏକ୍ସ ହରଣ 4। ତାହେଲେ ଏଠି 12 ଏକ୍ସ ହରଣ, ହରଣ ଚିହ୍ନ ଦେବ, 4 ସମାନ ଭଗ୍ନାଂଶ କରି ଲେଖିବ। 12 ଏକ୍ସ ବିଭକ୍ତ 4 ସମାନ ଏଠି 4 କେତେ କାଟିଲେ ହେବ? 4 ତିରି 12। ଏଠି ଏକ୍ସକୁ ଏକ୍ସ ରହିଲା। ତାହେଲେ କେତେ ହେବ? 3 ଏକ୍ସ। ଉତ୍ତର ହେଉଛି 3 ଏକ୍ସ। ସିଧା ଅନୁଶୀଳନୀ ଯା, ଅନୁଶୀଳନୀ 3D। Number 1 ଦେଖ, ଶୂନ୍ୟ ସ୍ଥାନ ପୂରଣ କର। 3 ଗୁଣନ ଡ୍ୟାସ୍ ସମାନ 12 ଏକ୍ସ। 3ରେ କେତେ ଗୁଣିଲେ 12 ଏକ୍ସ ହେବ ନା, 3 ଗୁଣନ 4 ହେଉଛି 12। ତେଣୁ ଏଠି 4 ଆଉ ଗୋଟେ ଏକ୍ସ ଦରକାର, ତେଣୁ 4 ଏକ୍ସ। 3 ଗୁଣନ 4 ଏକ୍ସ ସମାନ 12 ଏକ୍ସ ହେବ। ସେକେଣ୍ଡ I ଦେଖ, ସେକେଣ୍ଡ I, 2 X ଗୁଣନ କେତେ ସମାନ 12 ଏକ୍ସ ସ୍କୋୟାର? ତାହେଲେ 2 ଏକ୍ସ, 2 ଏକ୍ସରେ କେତେ ଗୁଣିଲେ 12 ଏକ୍ସ ସ୍କୋୟାର ହେବ, ସମାନ 12 ଏକ୍ସ ସ୍କୋୟାର? ଦେଖ, ଏଠି 2 ଏକ୍ସ ଅଛି। ତାହେଲେ 2ରେ କେତେ ଗୁଣିଲେ 12 ହେବ? 6 ଗୁଣିଲେ 12 ହେବ। 6 ଲେଖିଦେବା, 212। ଆଉ ଏଠି ଦେଖ, ଏକ୍ସ ଅଛି, ଆଉ ଆଉ ତା ଦେହରେ କେତେ ଗୁଣିଲେ ଏକ୍ସର ଘାତ 2 ହେଇଯିବ? ତମେ ଜାଣିଛ, ଦୁଇଟା ଏକ୍ସ ଗୁଣିଲେ ଏକ୍ସର ଘାତ 2 ହୁଏ। ତେଣୁ ଏଠି ଗୋଟିଏ ଏକ୍ସ ଅଛି, ଆଉ ଗୋଟେ ଏକ୍ସ ଆମର ଦରକାର, ତେଣୁ ଏକ୍ସ ଲେଖିଦେବ। ତାହେଲେ କେତେ ହେଲା? 6 ଏକ୍ସ। ଏଠି କ'ଣ ହେବ ନା, 2 ଏକ୍ସ ଗୁଣନ 6 ଏକ୍ସ ସମାନ 12 ଏକ୍ସ ସ୍କୋୟାର। ଆଉ ବାକି ଦୁଇଟା ତୁମେ କରିବ। 2 ନମ୍ବର ଦେଖ, 8 ଏକ୍ସ ହରଣ 4। ସେଇଭଳିଆ 8 ଏକ୍ସ ହରଣ 4 ସମାନ 8 ଏକ୍ସ ବିଭକ୍ତ 4 କରିଦେଲେ 4 ଦୁନେ 8 ସମାନ 2 ଏକ୍ସ ହେଲା। ଏଇଭଳି ତୁମେ ବାକି ସବୁ କରିବ। ସବୁ ସହଜ ସହଜ ଦେଇଛି। ଗୋଟେ ଦେଖ ଉଦାହରଣ, -4 କେମିତି, ଯେଉଁଠି ସବୁ ମାଇନସ୍ ଦେଇଥିବ ସାଇନ୍, ସେଠି କେମିତି କରିବ? ସେକେଣ୍ଡ I ମୁଁ ଗୋଟେ କରିଦେଉଛି। 8 ଏକ୍ସ ହରଣ ହରଣ -4। ଦେଖ, ସେକୁ ଭଗ୍ନାଂଶରେ ଲେଖିଦେବା। 8 ଏକ୍ସ ବିଭକ୍ତ -4। ମାଇନସ୍ ସାଇନ୍କୁ ମାଇନସ୍ ସାଇନ୍ ରହିବ। ଏଠି 4 ଦୁନେ 8, ଏଠି ଉପରେ ରହିଲା 2 ଏକ୍ସ, ତଳେ ରହିଲା -4, କଟିଯାଇଛି, 1 ଅଛି। ତେଣୁ ଏଠି ମାଇନସ୍ ସାଇନ୍ ଦେଇଦେବ, -2 ଏକ୍ସ। ବୁଝିପାରିଲ? ଖାଲି ମାଇନସ୍ ସାଇନ୍ଟା ଦେଇଦେଲେ ହେଲା, ଆଉ ସବୁ ଯେତିକି ସେତିକି ଆନ୍ସର୍ ହେବ। ବାକି ତୁମେ କରିବ। 3 ନମ୍ବର ଦେଖ, 21 ଏକ୍ସ ସ୍କୋୟାର ହରଣ 3। ଦେଖ, 21 ଏକ୍ସ ସ୍କୋୟାର ବା ଏକ୍ସର ଘାତ 2 ହରଣ ହରଣ 3। ତାକୁ ଆମେ କ'ଣ କରିଦେବା ନା, ଭଗ୍ନାଂଶରେ ପରିଣତ କରିଦେବା। 21, ଏଠି ଏକ୍ସ ସ୍କୋୟାରକୁ ଆମେ କ'ଣ ଲେଖିପାରିବା? ଦୁଇଟା ଏକ୍ସ ଗୁଣା ହେଇଛି, ହେଲା, ବିଭକ୍ତ 3 କରିଦେବା। ଏଠି ଦେଖ, 3 ସତା 21, 3 କି 7ରେ କାଟିଲି, 3 ସତା 21। ବାକି କେତେ ରହିଲା ଏଠି? ଏକ୍ସ ଏକ୍ସ। ତାହେଲେ କେତେ ହେବ? 7 ଏକ୍ସ ସ୍କୋୟାର ବା ଏକ୍ସର ଘାତ 2, 7 ଏକ୍ସର ଘାତ 2। ତ ଏହିପରି ଭାବେ ତୁମେ ସବୁଯାକ କରିବ ନିଜେ ନିଜେ। 4 ନମ୍ବର ଦେଖ, 4 ନମ୍ବରରୁ ଗୋଟେ କରିଦେଉଛି। ଏଠି ଦେଇଛି ନମ୍ବର I, 15 X square plus 10 ହରଣ 5। ତାହେଲେ 15 ଏକ୍ସ ସ୍କୋୟାର ପ୍ଲସ୍ 10 ହରଣ, ଏଠି ବ୍ରାକେଟ୍ ଦେଇଦେଲା, ହରଣ ଚିହ୍ନ 5 ସମାନ। ଏଠି ମୁଁ ତୁମକୁ କ'ଣ କହିଥିଲି? ଦ୍ୱିପଦୀ ପଲିନୋମିଆଲ ସାଙ୍ଗରେ ଭାଗ ହେଲେ କ'ଣ ହେବ? ଆଗେ ଗୋଟିଏ ପଦ ସାଙ୍ଗରେ ଭାଗ କରିବ, ପୁଣି ଏଠି ଯୁକ୍ତ ଚିହ୍ନ କି ଫେଡ଼ାଣ ଚିହ୍ନ ଯାହା ଦିଆହେଇଥିବ ସେ ଚିହ୍ନ ଦେଇକି ପୁଣି ଦ୍ୱିତୀୟ ପଦ ସାଙ୍ଗରେ ଭାଗ କରିବ। ତେଣୁ ଏଠି କ'ଣ? 15 ଏକ୍ସ ସ୍କୋୟାର ବିଭକ୍ତ 5, ଏଠି ପ୍ଲସ୍ ଚିହ୍ନ ଦେବା, ତାପରେ 10 ବିଭକ୍ତ 5। ତାପରେ ଆମେ ହରିଦେବା ଯୋଡ଼ା ହର। କେମିତି? 5 ତିରି 15 ହେଲା, 3, ଏଠି ଏକ୍ସ ସ୍କୋୟାର ଅଛି, ତାହେଲେ 3 ଏକ୍ସ ସ୍କୋୟାର, ପୁଣି ଏଠି ପ୍ଲସ୍ ସାଇନ୍ ଦେବା, 5 ଦୁନେ 10, ତାହେଲେ 2। ତାହେଲେ ଉତ୍ତର କେତେ ହେଲା? 3 ଏକ୍ସ ସ୍କୋୟାର ପ୍ଲସ୍ 2। ଏହିପରି ଭାବରେ ତୁମେ ସବୁଯାକ କରିବ। କରିସାରିକି କେଉଁଟା ଯଦି ନ ଆସିବ, ତାହେଲେ ମୋତେ ଲେଖିକି ଜଣେଇବ। ଆଉ ସମସ୍ତେ କରିକି ପୋଷ୍ଟ କରିବ।